ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ। ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାର୍ତ୍ତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି। ମାନ୍ୟ ଶ୍ରୋତା ମିତ୍ର, ସ୍ୱାଧୀନତା ଦିବସର ବିଶେଷ ଅଭିନନ୍ଦନ। ଆଜିର ଏ ବିଶେଷ ଦିବସରେ ଭାରତ ବର୍ଷ ଉତ୍ସବ ମୁଖର। ସ୍ଥାନେ ସ୍ଥାନେ ଚତୁର୍ଦିଗରେ ତ୍ରିରଙ୍ଗା ପତାକା ଉଡ଼ି ସ୍ୱାଧୀନତାର ବାର୍ତ୍ତା ଜଣାଉଛି। ସ୍ୱାଧୀନତା ଦ୍ୱାରା ଆମେ ସମ୍ମାନ, ସମୃଦ୍ଧି ଓ ସୁରକ୍ଷା ପାଉ, ଏଥିପାଇଁ ଯେ ଆମେ ଅନ୍ୟମାନଙ୍କ ଅଧୀନରେ ନୁହଁ, ଆମେ ସ୍ୱାଧୀନ। କିନ୍ତୁ ଏଇଠାରେ ଏକ ପ୍ରଶ୍ନ ଉଙ୍କି ମାରେ, କ'ଣ ଆମେ ପ୍ରକୃତରେ ସ୍ୱାଧୀନ? ସୁଇଜରଲ୍ୟାଣ୍ଡରେ ଜନ୍ମିତ ବିଶିଷ୍ଟ ଲେଖକ, ଦାର୍ଶନିକ ତଥା ଫରାସୀ ବିପ୍ଳବର ଜନକ ରୂପେ ପରିଗଣିତ ଜିନ୍ ଜ୍ୟାକ୍ ରୁସୋ ଏହିପରି କହିଲେ, "A man is born free, but everywhere he is in chains." ମଣିଷ ସ୍ୱାଧୀନ ହୋଇ ଜନ୍ମିତ, ମାତ୍ର ସର୍ବତ୍ର ସେ ବନ୍ଧନଗ୍ରସ୍ତ। ବାସ୍ତବରେ ଏହା କେତେ ସତ୍ୟ ନୁହେଁ କି? ମଣିଷ ନିଜର ଗର୍ବ, ଅହଙ୍କାର, ଦାମ୍ଭିକତା, ଅସାଧୁତା, କପଟତା, ଛଳ, ଈର୍ଷା, ସ୍ୱାର୍ଥପରତା, ଲୋଭ, କ୍ରୋଧ, ରାଗ, ହିଂସା ଇତ୍ୟାଦି ଇତ୍ୟାଦିରେ ବନ୍ଧନଗ୍ରସ୍ତ ନୁହେଁ କି? ଏଥିରୁ ରକ୍ଷା ପାଇବା ପାଇଁ ସେ ହୁଏତ ଅନେକ ପ୍ରୟାସ ସମୟ ସମୟରେ କରିଛି, କିନ୍ତୁ ବନ୍ଧନ ମୁକ୍ତ ହୋଇଛି କି? ସ୍ୱାଧୀନତା ଆମକୁ ସମୃଦ୍ଧି ଦିଏ, କିନ୍ତୁ ଆମେ ପ୍ରକୃତରେ ତାହା ହାସଲ କରିଛୁ କି? ଆଜି ମଧ୍ୟ ଆମ ଦେଶରେ ଅଧିକାଂଶ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି। ସ୍ୱାଧୀନତା ଆମକୁ ସୁରକ୍ଷା ଦିଏ, ତେବେ ଆମେ ସୁରକ୍ଷିତ କି? ଆଉ କେତେ ସୁରକ୍ଷିତ? କାହିଁକି ଏହିସବୁ? କାହିଁକି ଦୁର୍ନୀତି? କାହିଁକି ଯୁଦ୍ଧ, ବିବାଦ? ଏହିସବୁର ପଶ୍ଚାତରେ କେହି ଜଣେ କାର୍ଯ୍ୟ କରୁଛି। ସେ ହେଉଛି ମଣିଷର ପରମ ଶତ୍ରୁ ଶୟତାନ। ସେ ମଣିଷର ମନରେ ପଶି ଏହି ସବୁ କରିବାକୁ ଶିଖାଏ, ଯାହାକୁ ପାପ ବୋଲି କୁହାଯାଏ। ଶୟତାନ ମନ୍ଦ ଚିନ୍ତା, ମନ୍ଦ କଥା ଏବଂ ମନ୍ଦ କାର୍ଯ୍ୟ ଦ୍ୱାରା ମଣିଷକୁ ପାପ କରାଏ। ବିଶ୍ୱବିଖ୍ୟାତ ଗ୍ରୀକ ଦାର୍ଶନିକ ତଥା ରାଜନୀତି ବିଜ୍ଞାନ, ଜୀବ ବିଜ୍ଞାନ ଓ ରସାୟନ ବିଜ୍ଞାନର ଜନକ ରୂପେ ବିଦିତ ଆରିଷ୍ଟୋଟଲ କହିଲେ, "Man is born for servitude." ଅର୍ଥାତ୍ ମଣିଷ ଦାସତ୍ୱ ପାଇଁ ଜନ୍ମିତ। ଯଦିଓ ଶୁଣିବାକୁ ଭଲ ଲାଗୁନାହିଁ, ତଥାପି ସତ୍ୟ। ପବିତ୍ର ବାଇବଲରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଯେ ପାପ କରେ ସେ ପାପର ଦାସ, ପାପର ବେତନ ମୃତ୍ୟୁ। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 36 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆହୁରି କହିଲେ, ଯଦି ପୁତ୍ର ତୁମମାନଙ୍କୁ ମୁକ୍ତ କରିବେ, ତାହାହେଲେ ତୁମେମାନେ ପ୍ରକୃତରେ ମୁକ୍ତ ହେବ। ସେଇ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ମଣିଷକୁ ପାପରୁ ମୁକ୍ତ କରିବା ନିମନ୍ତେ ଏହି ଜଗତରେ ଅବତୀର୍ଣ୍ଣ ହୋଇ ପବିତ୍ର, ନିର୍ଦ୍ଦୋଷ, ନିଷ୍ପାପ ଜୀବନ ଯାପନ କରି, ସମସ୍ତଙ୍କ ପାପ ଆପେ ବହନ କରି, ସମସ୍ତଙ୍କ ଦଣ୍ଡ ଭୋଗ କରି ମୃତ୍ୟୁବରଣ କଲେ। ତୃତୀୟ ଦିନରେ ମୃତ୍ୟୁରୁ ସେ ପୁନରୁତ୍ଥିତ ହେଲେ। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ସେ ସମସ୍ତଙ୍କୁ ସେ ପାପ କ୍ଷମା ତଥା ପାପରୁ ମୁକ୍ତି, ପରିତ୍ରାଣ ଅର୍ଥାତ୍ ପ୍ରକୃତ ସ୍ୱାଧୀନତା ପ୍ରଦାନ କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଆପଣଙ୍କ ନିମନ୍ତେ ବଳିଦାନ ହୋଇ ଉତ୍ଥିତ ହେଲେ, ଏହା ବିଶ୍ୱାସ କରି ପାପରୁ, ଶୟତାନ ଠାରୁ ପ୍ରକୃତ ସ୍ୱାଧୀନତା ପାଇବାକୁ ଆପଣ ଚାହିଁବେ କି? ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।